যাফল মোৰ নোৱাৰ নোৱাৰ ভিডিঅ'ৰ নোটিফিকেশ্যন আপোনালোকে খুব শীঘ্ৰ পঁচি যাব আৰু আপোনাক মতে সপোৰ্ট কৰি পাৰিব আগু যাব ত'লে চলন্ত ভিডিঅ' আৰম্ভ কৰা কিন্তু হ' যে এতিয়া পৰ্যন্ত মতে সপোৰ্ট কৰি আছোঁ সেই প্ৰথমে মোৰ বহুত বহুত ধন্যবাদ ত'লে চল্ভ কৰিব বেকিং চোডা লেম্বু ৰস কুকুৰা একাঠি ব্যৱহাৰ কৰিব শৰীৰক অনেক লাভ দি থাকে তালুক ଆଜି ଆମେ ଭିଡ଼ିଓ ମାଧ୍ୟମରୁ ଜାଣିବା ବେକିଂ ସୋଢ଼ା ଏବଂ ଲେମ୍ବୁ ଖାଇବା ଦ୍ୱାରା ଆମର ସ୍ୱାସ୍ଥ୍ୟ ଉପକାର କ'ଣ କ'ଣ ହୋଇଥାଏ ବେକିଂ ସୋଢ଼ା ଏବଂ ଲେମ୍ବୁ ରସକୁ ଏକାଠି ବ୍ୟବହାର କରିବା ଶରୀରକୁ ଅନେକ ଲାଭ ଦେଇଥାଏ ଯେମିତିକି ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ ତା ସହିତ ଅନେକ ରୋଗକୁ ମଧ୍ୟ ଦୂର କରିଥାଏ ଏପରି ପରିସ୍ଥିତିରେ ଆପଣ ପ୍ରତିଦିନ ବେକିଂ ସୋଢ଼ା ଏବଂ ଲେମ୍ବୁ ଖାଇପାରିବେ ଆସନ୍ତୁ ଆଜି ଆମେ ଭିଡ଼ିଓ ମାଧ୍ୟମରୁ ଜାଣିବା ବେକିଂ ସୋଢ଼ା ଏବଂ ଲେମ୍ବୁ ଖାଇବାର ସ୍ୱାସ୍ଥ୍ୟ ଉପକାର କ'ଣ ଅଛି ଫାଷ୍ଟରେ ବେକିଂ ସୋଢ଼ା ଏବଂ ଲେମ୍ବୁ ଖାଇ ଓଜନ ହ୍ରାସ କରାଯାଇପାରେ ଏଥିପାଇଁ ଆପଣ ବ୍ୟାୟାମ କରିବା ପୂର୍ବରୁ ଏହାକୁ ଖାଇପାରିବେ ଏହା ଶକ୍ତି ସ୍ତର ବୃଦ୍ଧିରେ ସାହାଯ୍ୟ କରେ ଲେମ୍ବୁ ସ୍ୱାଭାବିକ ଭାବରେ ହଜମ ଶକ୍ତିକୁ ମଜବୁତ କରେ ଯଦି ଆପଣଙ୍କର ହଜମ ଶକ୍ତି ଦୁର୍ବଳ ଆପଣ ଲେମ୍ବୁ ଏବଂ ବେକିଂ ସୋଡ଼ା ଖାଇପାରିବେ ଏହାକୁ ଖାଇବା ଦ୍ୱାରା ହଜମ ଶକ୍ତି ଶକ୍ତିଶାଳୀ ହୋଇଥାଏ ବେକିଂ ସୋଡ଼ା ଏବଂ ଲେମ୍ବୁ ଯକୃତକୁ ସୁରକ୍ଷିତ ରଖିବାରେ ସାହାଯ୍ୟ କରେ ଏହା ଶରୀରରେ ଥିବା ବିଷାକ୍ତ ପଦାର୍ଥକୁ ବାହାର କରିପାରେ ଏହା ବ୍ୟତୀତ ଏହା ଯକୃତକୁ ମଧ୍ୟ ମଜବୁତ କରିଥାଏ ବେକିଂ ସୋଡ଼ା ଏବଂ ଲେମ୍ବୁ ଖାଇବା ଦ୍ୱାରା ପେଟରେ ଉତ୍ପନ୍ନ ଅମ୍ଳତାକୁ ଶାନ୍ତ କରିଥାଏ ଏହା ବ୍ୟତ ଏହା ବ୍ୟତୀତ এহা পেট ঘা দ্বারা হেউ যন্ত্রণার মধ্যে মুক্তি দিয়ে লেম্বুরে সাইট্রিক এসিড থাকে এবং সহিত এসে অনেক প্রকারর আটি অক্সিড্যাটে ভরপূর অটে যা আমরী অক্সিডেটিভ চাপক হ্রাস করে যদি প্রতিদিন প্রতদিন খাতে কলেস্ট্রোল স্তরক হ্রাস করি সাহায্য করে লাভ হয়ে থাকে আশা করছি আপনার ভিডিওটি ভালো লাগি মুহলে রুণে দেখাবো নেক্সট ভিডিওরে কি আপন প্লিজ লাইক কমেন্ট সেয়ার সবসক্রাইব বিদায় নমস্কার